हाय फ्रेंड्स, गुड मॉर्निंग, वेलकम बैक टू माय चैनल। आज हूँ सुदर्शा व्रत। जे जे भी व्रत करते समस्त को बहुत बहुत शुभेच्छा और शुभकामना। सुदर्शा व्रत तो सुदर्शा व्रत जी मैं पूजा पूजी सब साधी जी मैंने व्रत करमती कौन कर जनइबे आते बहुत जल्दी साथ देखे तो ये टाइम हो आठटा। तो मुझे भाई पूरी आलुआ तैयारी भाई चलो तो तैयारी निए। तो आज पूजा अच्छी से शाढ़ी टे पिंधे पूजा मैंने अभी शाढ़ी पिंधिक आम ओडिया कथा जानते तो चलत स्टार्ट करवा स्टार्ट कर मुझे जल्दी जल्दी अच्छी बिके कड़े जी खाई तो से पूरी हलवा तैयारी भी चलत। अटा तो दड़की रखी थी बहुत सका पूरी तैयार इे अएल गरम करवाई देदी एंड ये घी नहीं सुजी हलवा तैयारी भी से पूरी सब हो गला एंड पनीर तरकारी भी मुझे काले एक्चुअली राति तैयारी रखी थी पनीर तरकारी। तो पुअर एवं डिमांड अएल देखी से फ्रायर फ्राई करने को ये जो मुझे मझे थे तैयारी भिडियो तैयारी बस तैयारी आलुर चिप्स आलु को घर तैयारी चिप्स से गुड़ा फ्राई कर दिए। चिप्स चिप्स पूरा आज बढ़िया वाला ब्रेकफास्ट सो जाऊँ बाहर जो खट पड़ी से बस खाइबा बहुत जोर गरम हो गल मैंने जहाँ भी हो किचन फ्राई कले सब तो गरम जोर हुए सो गरम लगुच बाहर बस खाइबा।
ଶାଢ଼ୀ ପିନ୍ଧିକି ଆଉ ରହିହେବ ନାହିଁ, ବହୁତ ଜୋରରେ ଗରମ ଅଛି, ମୁଁ ତ ଶାଢ଼ୀ ଚେଞ୍ଜ କରିନିଏ। ଦେନ୍ ମୁଁ ତ ଭାତ ବସେଇ ଦେଇଛି, ଏବେ ଭାତ ପାଣି ବସେଇ ଦେଇଛି, ତାପରେ ରୋଷେଇ କରିବି। ତରକାରୀ କ'ଣ ତିଆରି ବି ଡାଲି ତ ଅଛି, ଆଉ ପନିର ତରକାରୀ ବି ଅଛି, ଆଉ ଟିକିଏ କ'ଣ ଭଜା ଭୁଜା କି କ'ଣ ତିଆରି ବି ଚାଲନ୍ତୁ। ତା'ର ଖାଲି ପାଣିରେ ମାନେ ପ୍ଲାଣ୍ଟରେ ପାଣି ଦେବାର ବିଜି ଅଛି, ତ ମୁଁ ଯାଉଛି ଟିକେ ଇଏ କାଟିଦିଏ ତାକୁ ଟିକେ। କେ କହି ବି ନାଇଁ, ଆ ଯାଅ ଘର, ଆ ଯାଅ ଆ ଯାଅ ଘର। ମକ୍ଷି କାହିଁ ନାଇଁ, ଏ ମତ ମାର, ଆ ଯାଅ ପାପଲୁ। क्या कर लोगे? रुको, मामा को काटना दो। थैंक यू, वेलकम। वन टू ଡାଇରେକ୍ଟ ସେତେବେଳେ ମୋ ବ୍ଲଗ୍ ହିଁ କରିବି, ଶୋଇପଡ଼ିଲି, ଶୋଇକି ମାନେ ବହୁତ ଜୋରରେ ଯିବି ବୋଲି ନ ଖାଇକି ଶୋଇପଡ଼ିଲି। ତା'ର 5ଟା ବେଳେ ଉଠିଲି, ଉଠିକି ଖାଇଲି, ଏବେ ତ ଚାଲିଛି ଖେଳ। ଏବେ ଯାଇକି ମୁଁ ଖାଇସାରିକି ମାନେ ସେଟା ଖାଇସାରିକି ବାହାରେ ବସିଲି, ତା'ପରେ ଏବେ ଆସିକି ମୁଁ ଏଠି ବଟି ହାଲକା ଟିକେ ବସା ହେଲା, ବସା ହେଲା ବେଳେ ଏଠି କହିଛୁ ଟିକେ ନେଇକି ତିନି କ'ଣ ଆଣିଛୁ, ମୁଢି ମିକ୍ସଚର, ମୁଢି ମିକ୍ସଚର। ଚାଲ ଏବେ ଆମର ଆଡ଼ା ହେଇଛି ଏଇଟା, ମୁଁ ତ ଏବେ ଏଠି କିଲୋ ବି ନେଇକି ପଳେଇଛି। ଗେମ୍ କରି ଚାଲିଛି, କ'ଣ କ୍ରିକେଟ ଖେଳ ଖେଳ ଏଇଟା ଦେଖ, ଆଇପିଏଲ। ଏତେ ଶାନ୍ତି ଲାଗୁଛି ବସିଲେ, ସବୁ ଗଛ ଅଛି। ଗଛରେ ଏତିକି ଛୋଟ ଫ୍ଲାୱାର ଦେଖିଲେ ବହୁତ ଭଲ ଲାଗେ ନା, ଏ ଗଛ ନଥିଲେ ବସିବା ପାଇଁ ଇଚ୍ଛା ହୁଅନ୍ତା। ଗଛ ଗୁଡ଼ା ଅଛି, ତମ ସେଟା ବିକେର ପଣା ସଂକ୍ରାନ୍ତି ଦିନ ଆକ୍ସିଡେଣ୍ଟ ହେଇଯାଇଥିଲା, ସେଥିପାଇଁ ମୁଁ ଟିକେ ବ୍ଲଗ୍ ବି ତିଆରି ନଥିଲି, ମାନେ ତାଙ୍କ ପଛରେ ହେଇ ରହିଥିଲି ସବୁକିଛି। ଏବେ ଟିକେ ଠିକ୍ ହେଇ ଆସିଲାଣି, ଦେଖାଉନାହାନ୍ତି ହାତ, ଏବେ ଠିକ୍ ହେଇ ଆସିଲାଣି ପୁରଟା। ମୁଁ ବ୍ଲଗ୍ ତିଆରି ଥିଲି ଯେଉଁଟା ମୁଁ ଛାଡ଼ିଥିଲି ବୋଧେ ମହା ସଂକ୍ରାନ୍ତି ଆଗ ଦିନ ତିଆରିଥିଲି, ବସ୍ ସେଇଟା ହିଁ। ତା'ପରେ ତ ମୁଁ ବ୍ଲଗ୍ ତିଆରି ହିଁ ନାହିଁ, ଏଇସବୁ ଇଏରେ ଟେନସନ୍ ପ୍ଲସ୍ ବିଜି ପ୍ଲସ୍ କାମ ବହୁତ କିଛି, ଆଉ ବି ବହୁତ କିଛି ଟେନସନ୍ ଏଇସବୁ ହେଇକି ମୁଁ ବ୍ଲଗ୍ ତିଆରି ନଥିଲି। ଫାଇନାଲି ଆଜି ତା'ପରେ ତିଆରିଛି, ପୁଅ ବସିଛି ସେଇଠି, ସେତେବେଳେ ବସିକି ଟିଭି ଦେଖୁଛି। ସେ ଖାଉଛି ତ, କ'ଣ କରୁଛି, ମିକ୍ସଚର ମିକ୍ସଚର ସବୁ ଲାଇଟ୍ଟା ପଛଆଡ଼ୁ ଅଛି, ତ ସେଥିପାଇଁ ସେ ଦେଖାଉ ଏବେ ଯାଇକି ଦେଖି ସମୟରେ ବାହାରେ ବସିବି 9ଟା ପାଖାପାଖିରେ ଯାଇକି ସବୁ ସବୁ ମାନେ କ'ଣ ତରକାରୀ ଫରକାରୀ ସବୁ ତିଆରି ବସୁ, ସେଇଟା ମୋର ଖେଳ ଦେଖୁଛନ୍ତି, ମାନେ ଆଇପିଏଲ୍ ଚାଲିଛି ନା, ଆଇପିଏଲ୍ ଦେଖୁଛନ୍ତି। ତା'ପରେ ଆଜି ହେଉଛି ଆଜି ତ
कंफर्टेबल लागुनी किछ भी आज एटा माने काही के पिंधले होया लागछि काहेकि गुरुवार अछि ना पिंधबो खुलेबो सेटा ठीक अछि त आज गुरुवार अछि पिंधले त खोलि भी नै नै कंफर्टेबल नै एरा चुबु छि हो गया मामा क्या हो गया मामा को तो था कोबी भाजी मैंने काटी नहीं थी मैं भी कहूँ वाली कौन खाए वापस इंचो चारों भाई वालों तक कौन मना किया है आलू भाई वालों तत्करी खाए वापस इंचो जी छोड़ो इसलिए कि आलू भाई वालों आउ टमाटर बस सिर्फ भी नहीं आउ बॉडी के लिए आलू भाई वालों को यह काम भी बॉडी बॉडी ବର୍ଷା ହେଇଛି ବୋଲେ ଏଠି ପୁରା ମସ୍ତ ଥଣ୍ଡା ଥଣ୍ଡା ଲାଗୁଛି କିନ୍ତୁ ମୋତେ ସବୁବେଳେ ଆସିକି ଏଇଠି ହେଇଯାଉଛି ପ୍ରତି ଆଳୁ ବାଇଗଣ ଝୋଳ ବି ପୁରା ରେଡ଼ି ଗ୍ୟାସ୍ ବି ବନ୍ଦ କରିଦେବା ସୋ ଆଇ ହୋପ୍ ଆଜିର ଏଇ ଛୋଟ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ ଆଉ ମୋ ଚ୍ୟାନେଲ୍ରେ ନ୍ୟୁ ହେଉଛନ୍ତି ଯଦି ସବସ୍କ୍ରାଇବ୍ ନିହାତି କରିନେବେ କାଲି ଗୋଟେ ନ୍ୟୁ ବ୍ଲଗ୍ ନେଇକି ଆପଣମାନଙ୍କ ପାଖରେ ପହଞ୍ଚିବି ସେ ପର୍ଯ୍ୟନ୍ତ ବାଇ ଟେକ୍ କେୟାର୍ ଏ ଯେଉଁ ସିଚୁଏସନ୍ରେ ନିଜର କେୟାର୍ ନିଅନ୍ତୁ ଆଉ ଯାହା ବି ପାରିଛି ବହୁତ ଦିନ ପରେ କରିଛି ନା ବ୍ଲଗ୍ ତ ମୋତେ ବି ଜଣାପଡ଼ୁନି କେତେ ଟାଇମ୍ ଯିବ ସୋ ଯାହା ବି ହଉ ଧୀରେ ଧୀରେ ପୁଣି ଟ୍ରାକ୍ କୁହା ହେଇଯିବ ସବୁ ଚାଲେ ତ ବାଏ ବାଏ ଭାବୁଛି ଆଜି ମାନେ ଏବେଠୁ କଣ୍ଟିନ୍ୟୁ କରିବି କିଛି ନା କିଛି ପ୍ରୋବ୍ଲେମ୍ ଆସିଯାଉଛି ଯେଉଁଟାକି ମୁଁ ବ୍ଲଗ୍ କଣ୍ଟିନ୍ୟୁ କରିପାରୁନଥିଲି ବାସ୍ ଏବେରୁ ତ ଭାବିକି ଦେଖାଯାଉ କରିବି କ'ଣ ହେଉଛି